କାଇଁ ପାଟି ନ କର କାଇଁ ନେଇଗଲା ତାକୁ ତା ଗାଲରେ ଦିଟା ଚପଡ଼ା ଖାଇଦେଲାଣି ସେଇ କୁକୁର ମାଇଲା ତାକୁ ସେମିତି ଦେଲେ ଖାଇବାନି ସନ୍ତୁଳା ସେମିତି ଖାଉଛି ଭାଇ खंड दे पुपू दे हाथ के तू तो बुआ मुआ करी दे आधेरे बसलो ताको कोन मधुर पड़े फुटा ये इधर कौन बसलो साइड को छोड़ देसी फुट पड़ेगा ଦଳି କି ଖାଇବି ଭାତ देला